ହରେ କୃଷ୍ଣ। ତ ଆସନ୍ତୁ ଜାଣିବା, ଭୀମ ନାଗଲୋକରୁ ପୁଣି ସୁସ୍ଥ ହୋଇ ହସ୍ତିନାପୁରକୁ ଫେରିଲେ। ତ ଭୀମଙ୍କୁ ଦେଖି ତାଙ୍କ ମା କୁନ୍ତି ଆଉ ଭାଇମାନେ ସମସ୍ତେ ଖୁସି ହୋଇଗଲେ। ତ ତାପରେ ଭୀମ ତାଙ୍କ ସହ ଘଟିଥିବା ସବୁ ଘଟଣା କହିଲେ। ତ ସେତେବେଳେ ଯୁଧିଷ୍ଠିର ଭାଇମାନଙ୍କୁ ବୁଝାଇ କହିଲେ, ଏହି କଥା ଏବେ ଆମେ କାହା ଆଗରେ କହିବା ନାହିଁ। ଆମେ ସମସ୍ତେ ଏକାଠି ରହି ସାବଧାନ ହେବା। ତ ଏହାପରେ ପାଣ୍ଡବମାନେ ଆହୁରି ସାବଧାନ ହୋଇ ରହିଲେ। ତ ସମୟ ବିତିବା ସହିତ କୌରବ ଆଉ ପାଣ୍ଡବମାନେ ଆହୁରି ବଡ ହେବାକୁ ଲାଗିଲେ। ତ ସେମାନଙ୍କୁ ଯୁଦ୍ଧ କଳା ଆଉ ଅସ୍ତ୍ରବିଦ୍ୟା ଭଲ ଭାବରେ ଶିଖାଇବା ଆବଶ୍ୟକ ହେଲା। ତ ସେଥିପାଇଁ ପ୍ରଥମେ ସେମାନେ କୃପାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ନେଉଥିଲେ। ପରେ ହସ୍ତିନାପୁରରେ ଦ୍ରୋଣାଚାର୍ଯ୍ୟଙ୍କ ଆଗମନ ହେଲା। ତ ଦ୍ରୋଣାଚାର୍ଯ୍ୟଙ୍କ ଅସ୍ତ୍ରବିଦ୍ୟାର ଜ୍ଞାନ ଦେଖି ଭୀଷ୍ମ ତାଙ୍କୁ କୁରୁ ରାଜକୁମାରଙ୍କ ଗୁରୁ କରିଦେଲେ। ତ ଏହାପରେ କୌରବ ଆଉ ପାଣ୍ଡବ ସମସ୍ତେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଅସ୍ତ୍ରବିଦ୍ୟା ଶିଖିବା ଆରମ୍ଭ କଲେ। ତ ସମସ୍ତ ରାଜକୁମାର ନିଜ ନିଜ କଳାରେ ଆଗକୁ ବଢୁଥିଲେ, କିନ୍ତୁ ଅର୍ଜୁନ ଶିକ୍ଷା ପ୍ରତି ଅତ୍ୟନ୍ତ ମନ ଦେଉଥିଲେ ଏବଂ ଧନୁର୍ବିଦ୍ୟାରେ ଦିନକୁ ଦିନ ଉନ୍ନତି କରିବାକୁ ଲାଗିଲେ। ତ ଦ୍ରୋଣାଚାର୍ଯ୍ୟ ମଧ୍ୟ ଅର୍ଜୁନଙ୍କ ପ୍ରତିଭା ଦେଖି ବହୁତ ଖୁସି ହେଲେ। କିନ୍ତୁ ଅର୍ଜୁନ କିପରି ଦ୍ରୋଣାଚାର୍ଯ୍ୟଙ୍କର ଦକ୍ଷ ଶିଷ୍ୟ ହେଲେ, ତାହା ଜାଣିବା ଆମେ ପରବର୍ତ୍ତୀ ଏପିସୋଡରେ। ହରେ କୃଷ୍ଣ।